ଆମେ ସପ୍ତାହର 3 ଦିନ ଅଙ୍ଗନବାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁ ଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହ କାର୍ଯ୍ୟ ଇତ୍ୟାଦି ଥିବ। ଚାଲନ୍ତୁ ଆମେ ଏବେ ସପ୍ତାହର 3 ଦିନରେ ପିଲାମାନଙ୍କ ସହ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା। ଚାଲନ୍ତୁ ଏବେ ସୋମବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ ଜାଣିବା। ଉପସ୍ଥାନ, ପିଲାଙ୍କ ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ବୋଲି ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ଲମ୍ବ ଡିଆଁ ପ୍ରତିଯୋଗିତା ଗତିବିଧି କରାନ୍ତୁ। ତାପରେ ଆମେ ଶୁକ୍ରବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏବେ ପିଲାମାନଙ୍କୁ ଆଖପାଖରେ ଉପଲବ୍ଧ ଥିବା ଜିନିଷ କିମ୍ବା ଘରର ବସ୍ତୁ ଗୁଡ଼ିକୁ ନେଇ କ୍ରମ ଅନୁସାରେ ସଜାଡ଼ିବା ଶିଖାନ୍ତୁ। ଏବେ ପିଲାମାନଙ୍କୁ ଏକ ଛୋଟ କାହାଣୀ ଶୁଣାନ୍ତୁ, ଯେପରିକି ଥରେ ପିମ୍ପୁଡ଼ି, ଚଢ଼େଇ ଏବଂ ବିଲେଇକୁ ଭୋକ ଲାଗିଲା। ଚଢ଼େଇଟି ଚାଉଳ ଆଣିଲା, ପିମ୍ପୁଡ଼ି ଚିନି ଆଣିଲା ଏବଂ ବିଲେଇଟି କ୍ଷୀର ଆଣିଲା। 3 ଜଣ ମିଶି କ୍ଷୀରି ତିଆରି କଲେ ଏବଂ ମଜାରେ ଖାଇଲେ। ତାପରେ ପିଲାମାନଙ୍କୁ କାହାଣୀ ଆଧାରିତ ଚିତ୍ର ଆଙ୍କିବା ପାଇଁ କୁହନ୍ତୁ। ପିଲାମାନେ କେଉଁ ଚିତ୍ର ଆଙ୍କିଛନ୍ତି ସେମାନଙ୍କୁ ପଚାରନ୍ତୁ ଏବଂ ଚିତ୍ର ବିଷୟରେ କିଛି କହିବା ପାଇଁ କୁହନ୍ତୁ। ତାପରେ ପିଲାମାନଙ୍କୁ ଶବ୍ଦ ପଠନ ଗତିବିଧି କରାନ୍ତୁ। ଶେଷରେ ପିଲାମାନଙ୍କୁ ସେମାନଙ୍କ ଦ୍ୱାରା ତିଆରି କରାଯାଇଥିବା ଚିତ୍ରରେ ରଙ୍ଗ ଦେଇ ଆଣିବା ଗୃହ କାର୍ଯ୍ୟକୁ ଦିଅନ୍ତୁ। ଚାଲନ୍ତୁ ଏବେ ବୁଧବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ ଜାଣିବା। ଉପସ୍ଥାନ, ପିଲାମାନଙ୍କୁ ନିଜେ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ତ୍ରିକୋଣୀୟ ଭାବରେ ଡେଇଁବା ଗତିବିଧି କରନ୍ତୁ। ତାପରେ ଆମେ ସୋମବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ତାପରେ ହୋଲି ପର୍ବ ବିଷୟରେ ପିଲାମାନଙ୍କ ସହିତ ଗପସପ କରନ୍ତୁ। ଉଦାହରଣ ସ୍ୱରୂପ, ହୋଲିର ପର୍ବ କାହିଁକି ପାଳନ କରାଯାଏ, ଆପଣ ହୋଲି ପର୍ବକୁ କିପରି ପାଳନ କରନ୍ତି ଇତ୍ୟାଦି। ଏହାପରେ ଖେଳିବା ରଙ୍ଗର ହୋଲି ଶିଶୁ ଗୀତ ପିଲାମାନଙ୍କୁ ଶୁଣାନ୍ତୁ। ତାପରେ ସବୁ ରଙ୍ଗ ସହିତ ହୋଲି ଖେଳନ୍ତୁ। ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ। ଚାଲନ୍ତୁ ଏବେ ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ ଜାଣିବା। ଉପସ୍ଥାନ, ପିଲାମାନଙ୍କୁ ନିଜେ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ଗୁଡ୍ ମର୍ଣ୍ଣିଂ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ଲାଞ୍ଜ ଧରିବା ଗତିବିଧି କରନ୍ତୁ, ଯେପରିକି ଗୋଟିଏ ପିଲାର ଅଣ୍ଟାରେ ଓଢ଼ଣୀକୁ ବାନ୍ଧି ଲାଞ୍ଜ ତିଆରି କରନ୍ତୁ। ଲାଞ୍ଜ ଧରି ପିଲାଟି ଦୌଡ଼ିବ ଏବଂ ଅନ୍ୟ ପିଲାମାନେ ତାଙ୍କ ଲାଞ୍ଜ ଧରିବା ପାଇଁ ତାଙ୍କ ପଛରେ ଦୌଡ଼ିବେ। ଦୌଡ଼ିବା ବେଳେ ପରସ୍ପର ପଛକୁ ପଛ ଓଢ଼ଣୀକୁ ଧରି ଟ୍ରେନ୍ ପରି ଲମ୍ବା ଲାଞ୍ଜ ତିଆରି କରନ୍ତୁ। ଏବେ ଆମେ ବୁଧବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ପିଲାମାନଙ୍କୁ ସେମାନଙ୍କର ସମ୍ପୂର୍ଣ୍ଣ ନାମ, ଠିକଣା, ପିତାମାତାଙ୍କ ନାମ, ମୋବାଇଲ ନମ୍ବର ଇତ୍ୟାଦି ବିଷୟରେ ପଚାରନ୍ତୁ। ଏବେ ବହି ସହ ପିଲାମାନଙ୍କୁ ପରିଚିତ କରନ୍ତୁ। କାହାଣୀର ନାମ କେଉଁଠାରେ ଲେଖା ହୋଇଛି, କାହାଣୀ କେଉଁଠାରୁ ଆରମ୍ଭ ହୁଏ ଇତ୍ୟାଦି। ତାପରେ ମାଙ୍କଡ଼ର ପାଣି ପିଆ କାହାଣୀ ପିଲାମାନଙ୍କୁ ଶୁଣାନ୍ତୁ। କାହାଣୀ ଆଧାରିତ ସରଳ ଏବଂ କଠିନ ପ୍ରଶ୍ନ ମଧ୍ୟ ପିଲାମାନଙ୍କୁ ପଚାରନ୍ତୁ। ଏହାପରେ ଉପଲବ୍ଧ ସାମଗ୍ରୀକୁ ବ୍ୟବହାର କରି ଗଣନ କରିବା ପିଲାମାନଙ୍କୁ ଶିଖାନ୍ତୁ। ତାପରେ ପିଲାମାନଙ୍କୁ ଶବ୍ଦ ପଠନ ଗତିବିଧି କରାନ୍ତୁ। ଶେଷରେ କରୁ ଆରମ୍ଭ ହେଉଥିବା ଏକ ବସ୍ତୁ ସାଙ୍ଗରେ ନେଇ ଆସିବା ଗୃହ କାର୍ଯ୍ୟକୁ ପିଲାମାନଙ୍କୁ ଦିଅନ୍ତୁ। ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମକୁ ଅବଶ୍ୟ ଜଣାଇବେ।